ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ହୋଇଛନ୍ତି ପୁରୀ ଜିଲ୍ଲା ବାସିନ୍ଦା। ବାତ୍ୟା ଫନିକୁ ତିନି ବର୍ଷ ନ ପୂରୁଣୁ ପୁଣି ଡରାଇବା ଆରମ୍ଭ କରିଛି ସମ୍ଭାବ୍ୟ ବାତ୍ୟା। ବାତ୍ୟାକୁ ମୁକାବିଲା କରିବା ପାଇଁ ଏପଟେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଫନିର କରାଳ ରୂପ ବାତ୍ୟା ୟାସର ଆଖି ଆଗରୁ ଲିଭିନଥିବା ବେଳେ ପୁଣି ଲୋକମାନଙ୍କ ନିତ ହଜାଇ ଦେଇଛି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା। ବିଶେଷକରି ପୁରୀ ଜିଲ୍ଲା ପିପିଲି, ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ ପ୍ରଭୃତି ଅଞ୍ଚଳର ଲୋକେ ବାତ୍ୟାକୁ ନେଇ ଆତଙ୍କିତ ଅଛନ୍ତି। ବାତ୍ୟା ଫନି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବା ବେଳେ ଜମିରୁ ଧାନ ପାନ ମିନ ସହିତ ବଡ଼ ବଡ଼ ଗଛ ଘରଦ୍ୱାର ଭାଙ୍ଗି ନଷ୍ଟ କରିଦେଇଥିଲା। ବାତ୍ୟା ଫନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଗରିବମାନଙ୍କର ଘରଦ୍ୱାର ଓ ଜୀବନ ଜୀବିକା। ବାତ୍ୟାର କିଛିଦିନ ପରେ ମହାମାରୀ କରୋନା ସବୁଆଡ଼େ ହାହାକାର ସୃଷ୍ଟି କରିଥିବା ବେଳେ ବାତ୍ୟା ୟସ୍ର ପ୍ରଭାବ ପୁରୀ ଜିଲ୍ଲାରେ ଯଦିଓ ସେଭଳି ପ୍ରଭାବ ବିସ୍ତାର କରିପାରିନଥିଲା, ତଥାପି ବାତ୍ୟା ନାଁ ଶୁଣି ଭୟଭୀତ ହୋଇଥିଲେ ଲୋକେ। ମେ 3 ତାରିଖରେ ତାଣ୍ଡବର ପୁରୀ ଜିଲ୍ଲାରେ ପରିସ୍ଥିତିକୁ ଏଭଳି ବିଗାଡ଼ିଥିଲା ଯେ ଆଜି ପର୍ଯ୍ୟନ୍ତ ବାତ୍ୟା ବିପନ୍ନ ନିଜକୁ ସଳଖି ଛିଡ଼ା ହେବାରେ ଅସମର୍ଥ ହୋଇଛନ୍ତି। ଏବେ ପୁଣି ବାତ୍ୟାକୁ ଦେଖି ଭୟଭୀତ ହୋଇଛନ୍ତି ଚାଷୀକୂଳ। ପିପିଲି, ନିମାପଡ଼ା, ଗୋପ ବ୍ଲକରେ ଅଧା ପାଚିଲା କଞ୍ଚା ଧାନକୁ ବାଧ୍ୟବାଧକତାରେ ଚାଷ ଜମିରେ ଚାଷୀ ଅମଳ କରିବାକୁ ବାଧ୍ୟ ହେଉଛି। ଏସବୁ ଅଞ୍ଚଳରୁ ଏକର ଏକର ଚାଷ ଜମିରୁ କଞ୍ଚା ଧାନ ଚାଷୀ ସମ୍ଭାବ୍ୟ ବାତ୍ୟା ଭୟରେ ଅମଳ କରିବାକୁ ବାଧ୍ୟ ହେଉଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ରହିଛି। ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।